ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ଆଜି ତ ସାଧା ଖାଇବା। ଆଜି ଶନିବାର। ଭାତ, ଫୁଲକୋବି ଆଳୁ ଭଜା, ଶାଗ ଭଜା, ଡାଲମା। ଏଇଟା ହେଉଛି ବୋଉଙ୍କର ଖାଇବା। ବୋଉଙ୍କୁ ଦେଇଦେବା। ବାବା ମାଆଙ୍କ ପାଖକୁ ନେଇକି ଚାଲ, ମୁଁ ଯାଉଛି। ଏଇଟା ହେଉଛି ପିଲାଙ୍କର ଭାତ, ଡାଲମା, ଫୁଲକୋବି ଆଳୁ ଭଜା। ସେ ତ ଶାଗ ଖାଆନ୍ତିନି, ବଡ଼ ପୁଅ ଖାଲି ଖାଏ, ତାକୁ ଅଳ୍ପ ଶାଗ ଦିଆଯାଇଛି। ଆଜି ସାଧା ସିଧା, ଆଉ କିଛି ବି ନାହିଁ, ସାଧା ସିଧା। ହଉ, ଚାଲନ୍ତୁ। ବୋଉଙ୍କୁ ଆଗେ ତ କିଛି ଭିଡ଼ିଓ ବି କରିପାରୁନି କି କହିପାରୁନି, କାରଣ ବୋଉଙ୍କୁ ଟିକେ ପସନ୍ଦ ନୁହଁ, ସେ ଘେରେ ଘେରେ ହେବେ। ସେଥିପାଇଁ ମୁଁ ସେମିତି ଛୋଟ କ୍ଲିପ୍ସ ଗୋଟେ ଦେଇଦେବି। ଯାଇକି ଆପଣମାନେ କହିଛନ୍ତି, ଯେହେତୁ ଆପଣମାନେ କହିଛନ୍ତି ଘରେ ଶାଶୁ ଶ୍ୱଶୁରଙ୍କ ସହିତ ଭିଡ଼ିଓ ଆଣନ୍ତୁ, ଯିଏକି ଆମ ବୋଉଙ୍କୁ ଟିକେ ଭିଡ଼ିଓ ପସନ୍ଦ ନୁହଁ କି ଖାଇଲା ବେଳେ ମୁଁ ଯାହା ବି ଖାଇବା ଖାଉଛି ବି ଦେଖେଇ ପାରୁନି, ଯିଏକି ବୋଉ ପାଖରେ ଥାଆନ୍ତି, ଭିଡ଼ିଓ ବି କରି ହେଉନି। ବୋଉଙ୍କ ସାମ୍ନାରେ କରିପାରିବିନି, କିନ୍ତୁ ବୋଉ ଖାଉଥିଲା ବେଳରୁ ଟିକେ କ୍ଲିପ୍ସ ଦେଇଦେବି। ପିଲାମାନଙ୍କୁ ସେଇଠି ଖୁଆଇବି ନା, କରିପାରେନି କି କିଛି ଭଏସ୍ ବି ଦେଇପାରିବେନି। ବୋଉ ରାଗିବେ, ସେଠୁ ଖାଇବେନି, ଉଠିକି ପଳେଇବେ। ସେଥିପାଇଁ କରିପାରୁନି। ତାପରେ ସିଏ ସେତେବେଳେ ମଣିଷ ନା, ଚଳେଇ ନେଇଯିବା, କ'ଣ କରିବା ଆଉ? କୁଆଡ଼େ କ'ଣ ପୁଣି ବାଗ ବିଗିଡ଼ି ଯିବ, ଗଲା, ପୁଣି ଖାଇବେନି, ଗୋଟେ ଘରେ ଅଶାନ୍ତି ହେବ। ସେଇଟା ନୁହଁ। ଆଜି ପୁରା ସାଧା ସିଧା ଖାଇବା, କିଛି ମାନେ ଇଏ ହେଇନି ଆଇଟମ୍। ମାନେ 4-5 ଦିନ ହେଲାଣି ଖାଲି ତରକାରୀ ପତ୍ର, ତରକାରୀ ପତ୍ର ଖିଆ ହେଉଛି। ସେଥିପାଇଁ ଆଜି ପୁରା ସାଧା ସିଧା ଖାଇବା, ଯେହେତୁ ସକାଳେ ବି ପିଠା ହେରିକା ଖିଆ ହେଇଛି। ହଉ ସାଙ୍ଗମାନେ, ରୁହନ୍ତୁ, ମୁଁ ଗୋଟେ ଛୋଟ କ୍ଲିପ୍ସଟେ ଦେବି। ପୁରା କିଛି କହିପାରିବିନି। ହଉ ସାଙ୍ଗମାନେ, ଲାଇନ୍ ହେଇଥାନ୍ତୁ। ଟିଭି ଆଣିବି। ଯେ ଖାଇବାରେ ମୂଳରୁ ନାହିଁ, ଦେଖିଲା ବେଳକୁ ଟିଭିରେ। ମୁଁ ପୁରା ଟିଭି ବନ୍ଦ କରିଦେବି ଜଲ୍ଦି। ଆୟୁଷ, ତମେ ବେଶୀ ଟିଭି ଦେଖୁଛ। ସାଙ୍ଗମାନେ, ଏବେ ତ ଆପଣ ଦେଖିଲେ, ଆମେ ଖାଇସାରିଲୁଣି। ଯେହେତୁ ବୋଉଙ୍କୁ ଟିକିଲାକୁ ଆଣିଛି, ଯେହେତୁ ମୋ ଛତାବର ସମସ୍ତେ ଦେଖିବେ, ସେଇଠୁ ବୋଉଙ୍କୁ ଯଦି ଟିକେ କହିଦେବେ ଆଉ ହଁ ଖାଉ, ଟିକେ ଗେଲରେ ଥଟ୍ଟାରେ ବି ଯଦି କହିଦେବେ, ସେ ଥଟ୍ଟା କଥାଟାକୁ ବି ବଡ଼ ସିରିୟସ୍ ନେଇଯିବେ। ତୁ ଖାଇବାକୁ ଦେଉଛୁ ବୋଲି ସମସ୍ତଙ୍କୁ ଫୋନ୍ ଛାଡ଼ୁଛୁ, ଇଏ କରୁଛୁ। ସେ ପୁରା ଛୋଟ କଥାକୁ ବଡ଼ କରିବେ ଆମ ବୋଉ। ହଉ ସାଙ୍ଗମାନେ, ଠିକ୍ ଅଛି, କେହି ବି ସେମିତି ନେବେନି। ଆପଣମାନଙ୍କ ଭିତରୁ ଜଣେ ଦୁଇ ଜଣ କହିଛନ୍ତି, ମୁଁ ତାଙ୍କ ନାଁ ବି ନେକ୍ସଟ ଭିଡ଼ିଓ ନେବି। କହିଥିଲେ ଶାଶୁ ଶ୍ୱଶୁରଙ୍କ ସହିତ ଭିଡ଼ିଓ କରିବା ପାଇଁ। ଯେହେତୁ ସେମାନଙ୍କୁ ପସନ୍ଦ ନୁହଁ କି ସେମାନେ ଚାହୁଁନାହାନ୍ତି, ସେଥିପାଇଁ ମୁଁ ତ ଏମିତି ବି ନୁହଁ ଯେ ଡେଲି ଡେଲି ଭିଡ଼ିଓ କରିକି ଅପଲୋଡ଼ କରିବା ନିହାତି ଦରକାର, ସେମିତି ନୁହଁ। ମୁଁ ଖୁସିରେ ବନାଏ, ସେଥିପାଇଁ ମୁଁ ତାଙ୍କୁ ଆଣେନି। ଆଣିଲେ ଘରେ ଟିକେ ଡିଷ୍ଟର୍ବାନ୍ସ ହେଉଛି, ସିଏ ଆସିକି ଘେରେ ଘେରେ ହେଉଛନ୍ତି। ବୋଉ ହଜବେଣ୍ଡଙ୍କର କିଛି ଇଏ ନାହିଁ, ସେ ବି କିଛି କୁହନ୍ତିନି। ସେ ଥିଲାବେଳେ ଭିଡ଼ିଓ କଲେ ସେ କିଛି କହିବେନି, କିନ୍ତୁ ବୋଉ ଘେରେ ଘେରେ ହେଉଛନ୍ତି, ସିଏ ବି ସେଠି କହିପାରିବେ, କହ ଭିଡ଼ିଓ କରିଦେଲା କ'ଣ ହେଲା? ଆଉ ସେ କିନ୍ତୁ ବୋଉ କିନ୍ତୁ ଓଲଟା ବୁଝିବେ ନା। ବୋଉ କିନ୍ତୁ ଚାହାନ୍ତିନି, ଯେହେତୁ ମୁଁ ତାଙ୍କୁ ଭିଡ଼ିଓରେ ଆଣେନି। ମୁଁ ଏମିତି ଖୁସିରେ ଗୋଟେ ଗୋଟେ ଭିଡ଼ିଓ କରେ, ସେମିତି କିଛି ନାହିଁ, ଇମ୍ପୋର୍ଟାଣ୍ଟ ନୁହଁ। ଯେହେତୁ ଜଣଙ୍କୁ ପସନ୍ଦ ନୁହଁ, ମୁଁ ଆଣେନି। ଆଉ ଛାଡ଼ନ୍ତୁ ସାଙ୍ଗମାନେ, ଆପଣମାନେ କହିଲେ ଏଇଟା ବୋଧେ ମୋତେ ଲାଗୁଛି ମୁଁ ବୋଉଙ୍କୁ ଆଣିଛି ହେରି, ଆଉ କେବେ ବି କହିବେନି, ନାଇଁ ଆଣିବେନି। ଆଉ ବାକି ରହିଲେ ଶାଶୁ ଶ୍ୱଶୁର କହୁଥିଲେ, ମୋ ଶ୍ୱଶୁର ନାହାନ୍ତି, ଗୋଟିଏ ଶାଶୁ। ଆଉ ସିଏ ମାନେ ପୁରା ସେତେବେଳ ଯୁଗର, ସେ ସେଇ ଟାଇପ୍ର ମଣିଷ। ହଉ ଛାଡ଼ନ୍ତୁ ସାଙ୍ଗମାନେ, ବୋଧେ ଏଇ ଭିଡ଼ିଓଟା ବି ଏମିତି ବି ହେଇପାରେ, ଛୋଟରୁ ପୁରା ବଡ଼ କାରଣ ବୋଧେ ନେଇପାରେ ସାଙ୍ଗମାନେ। ହଉ, ଠିକ୍ ଅଛି ସାଙ୍ଗମାନେ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।